ସାଙ୍ଗମାନେ ଶୁଭ ସକାଳ। ଆଜି ସକାଳର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ପ୍ରଥମେ 1 ଗ୍ଲାସ ଉଷୁମ ପାଣିରେ 1 ଚାମଚ ମହୁ ମିଶାଇ ୟାକୁ ମିକ୍ସ କରିଦେଲି। ମୁହଁ ଧୋଇ ଫ୍ରେଶ୍ ହୋଇସାରିଲା ପରେ ମିକ୍ସ କରିଥିବା ଉଷୁମ ପାଣିଟିକୁ ପିଇଦେଲି। ପାଣି ପିଇ ସାରିବା ପରେ ଧରିଥିବା ବୁଟ୍ ପିନ୍ଧି ହେଇଗଲୁ ଆମେ ରେଡ଼ି। ସାଙ୍ଗମାନେ ଏବେ ବୁଟ୍ ପିନ୍ଧି ପହଞ୍ଚିଯାଇଛି ନୂଆ ଓଭର ବ୍ରିଜକୁ। କିଛି ସମୟ ଚାଲିବା ପରେ ଗୋଟେ କୌଆ ସାଙ୍ଗରେ ମୋର ଦେଖା ହେଇଗଲା। ବଜାଇବା ପାଇଁ ଟ୍ରାଏ କଲି, ବାଜିଲା ନାହିଁ। କାଳ ପାଗ ମେଘୁଆ ଥିବାରୁ ଆଜି ରବିବାର ସୂର୍ଯ୍ୟ ଟିକେ ଦେଖା ହେଉଛି, ନଚେତ ଏତେ ମାତ୍ରାରେ ମେଘ ହେଉଥିଲା ଶୀତ ଦିନଟାରେ। ଆଜି ଟିକେ ସୂର୍ଯ୍ୟ ଦେଖା ହେଉଛି, ପାଗ ଶୁଖିଲା ରହିବ ବୋଧେ। ଆଜି ରବିବାର ସୂର୍ଯ୍ୟଙ୍କ ବାର, ମଟନ ଦୋକାନ ବି ପ୍ରବଳ ମାତ୍ରାରେ ଭିଡ଼ ଜମିବାର ଆଶା ରହିଛି। ଏଟା ଦେଖନ୍ତୁ ମଟନ ଦୋକାନ, ଲୋକମାନେ ଆସିନାହାନ୍ତି। ସକାଳ 6:30 ହେଲା, ଭିଡ଼ ଲାଗିବ ଆଜି। ଦେଖିପାରୁଥିବେ ଏଟା ହେଉଛି ବାଲେଶ୍ୱର ରେଲୱେ ଷ୍ଟେସନ। ଏ ରେଲୱେ ଷ୍ଟେସନ ଆମ ଘରୁ ବହୁତ ନିକଟତର। ଆମେ ଏଠାରେ ଆମର 7 ବର୍ଷ କଟିଯାଇଛି ପିଲାଦିନ, କାରଣ ଆମେ ଏପଟେ ସ୍କୁଲ ଯିବା ଆସିବା କରୁଥିଲୁ। ଏ ଫ୍ଲାଏ ଓଭର ବ୍ରିଜ ନଥିଲା, ସେତେବେଳେ ରେଳ ଫାଟକ ଥିଲା। ରେଳ ଫାଟକ କ୍ରସ୍ କରି ଆମେ ସ୍କୁଲ ଯାଉଥିଲୁ। ରେଲୱେ ସ୍କୁଲ ନାମ ଥିଲା ଆମର। ଏଠି ଗୋଟେ ମଟନ ଦୋକାନ, ଇଏ ବି ବହୁତ ପୁରୁଣା। ଆମର ସ୍କୁଲ ପଢ଼ିବା ଟାଇମରୁ ଏ ମଟନ ଦୋକାନ ଥିଲା। ଏବେ ଆମେ ରାସ୍ତା ପାର କରିବା, ଯେହେତୁ ଏଠି ବ୍ରିଜ। ରାସ୍ତା ପାର ହୋଇସାରିଲୁଣି, ଏବେ ଆଗକୁ ଯିବା।
आगे गोटे ब्रिज तैयारी होची से जगह ना होची अंगारगड़िया फ्लाईओवर ब्रिज तैयारी होची जेहेतु सेटा सीधा बिरला टायर NH5 को संजोग करुची से रास्ता ते सेपटे पड़ो संबलपुर DAV स्कूल पड़ो सेपटे से रास्ता रे। मॉर्निंग वॉक सारू सारू मो आखिरे देखागला मॉइस्चर वाला ग्लो किंतु मते जस्मिन तेल भली देखागला किंतु एटा भेसलिन क्रीमटा पोस्टर थिबा झीओटी जस्मिन तेलर से झीओ भली देखागला। आउ नारीटी थंडारे भेसलिन क्रीम माखुची किंतु एठी 5 जण कोन करूचंती MSP TMT बार ऊपरे 5 जण सभा ऊपर तो जहाँ शांति रे अच्छी किंतु ता तल व्यक्ति TMT बार रे बसी जाइछि। आजिर मॉर्निंग वॉक एठी शेष आशा करुछि वीडियोटी आपनको भलो लागिथिबो तेणु शेयर करिवे कमेंट करिवे लाइक करिवे चैनल टेकु सब्सक्राइब करिवा पई भूलिबे नाही। धन्यवाद वीडियोटी को देखिथिबारु।